ପିଲାମାନେ ବହୁତ ବହୁତ ଶୁଭେଚ୍ଛା। ଆଦିବାସୀ ହରିଜନ ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା ତୁମମାନେ ସବୁ ଭଲରେ ଥିବ। ଆଜି ଆମେ ଯେଉଁ ଦଶମ ସଂସ୍କୃତର ସ୍ୱାମୀ ବିବେକାନନ୍ଦ ତା'ର ଶେଷ ପାରାଟା ଆମେ ଆଜି ପଢ଼ିବା। ତୁମେ 42 ପୃଷ୍ଠାର ଶେଷ ପାରାଟାକୁ ଦେଖ, ଆମେ ତା'ର ରିଡିଂ କରିବା। 4 ଜୁଲାଇ 1902 ମିତେ ଦିବସେ ସ ଇହଲୀଳାମ ସମାପ୍ୟ ଦିବ୍ୟଧାମ ଗତବା ପ୍ରାୟଶଃ ଈଶ୍ୱରସ୍ୟ ପୁତ୍ରାହା ନ ଖଳୁ ଦୀର୍ଘଜୀବିନ ତେ ସୁତରାମ ସ୍ୱଳ୍ପ ଜୀବନେନ ସଂସାରସ୍ୟ ପ୍ରଭୁତମ ଉପକାରମ କୁର୍ବନ୍ତି ଯୋଗଜନ୍ମା କାଳଜୟୀ ସ ମହାପୁରୁଷ ଅଦ୍ୟାପି ବିଶ୍ୱ ବିଶ୍ୱମ ଜ୍ଞାନାଲୋକୈ ହୃଦ୍ଭା ଶୟତି ତସ୍ୟ ସ୍ୱପ୍ନସ୍ୟ ଅମର ବାନ୍ୟାହା ଚ ସଫଳ ପ୍ରୟୋଗ ତମ ପ୍ରତି ଯଥାର୍ଥ ସମ୍ମାନ ଭବିଷ୍ୟତି। ଆଉ ଥରେ ଦେଖ ପିଲେ, 4 ଜୁଲାଇ 1902 ମିତେ ଦିବସେ ସ ଇହଲୀଳାମ ସମାପ୍ୟ ଦିବ୍ୟଧାମ ଗତବାନ ପ୍ରାୟଶଃ ଈଶ୍ୱରସ୍ୟ ପୁତ୍ରାହା ନ ଖଳୁ ଦୀର୍ଘଜୀବିନ ତେ ସୁତରାମ ସ୍ୱଳ୍ପ ଜୀବନେନ ସଂସାରସ୍ୟ ପ୍ରଭୁତମ ଉପକାରମ କୁର୍ବନ୍ତି ଯୋଗଜନ୍ମା କାଳଜୟୀ ସ ମହାପୁରୁଷ ଅଦ୍ୟାପି ବିଶ୍ୱମ ଜ୍ଞାନାଲୋକେ ହୃଦ୍ଭାଷୟତି ତସ୍ୟ ସ୍ୱପ୍ନସ୍ୟ ଅମରବାନ୍ୟା ଚ ସଫଳ ପ୍ରୟୋଗ ତମ ପ୍ରତି ଯଥାର୍ଥ ସମ୍ମାନ ଭବିଷ୍ୟତ। ଦେଖ ପିଲାମାନେ ଓଡ଼ିଆ କରିବା, 4 ଜୁଲାଇ 1902 ମିତେ ଦିବସେ ସ ଇହଲୀଳାମ ସମାପ୍ୟ ଦିବ୍ୟଧାମ ଗତବା। ତାହେଲେ ବିବେକାନନ୍ଦଙ୍କର କେବେ ମୃତ୍ୟୁ ହୋଇଥିଲା? ଜୁଲାଇ 4, 1902 ମସିହାଟା ମନେ ରଖିବ। ଜୁଲାଇ 4, 1902 ମସିହାରେ ସ ଇହଲୀଳାମ ସମାପ୍ୟ ଇହଲୀଳା, ଇହଲୀଳା ମାନେ ଏଠିକାର ଲୀଳା, ତା'ମାନେ ଏଇ ପୃଥିବୀରେ ତାଙ୍କର ଜନ୍ମ ଯେଉଁ କାର୍ଯ୍ୟକ୍ରମ ତାକୁ ସମାପ୍ୟ ସମାପନ କରି ଦିବ୍ୟଧାମ, ଦିବ୍ୟଧାମ କହିଲେ ସ୍ୱର୍ଗପୁର, ଯେଉଁଠି ଦେବତାମାନେ ରୁହନ୍ତି ସେଇଟା ହେଲା ଦିବ୍ୟଧାମ ସ୍ୱର୍ଗପୁର। ଦିବ୍ୟଧାମ ଗତବା, ସେ ସ୍ୱର୍ଗପୁରକୁ ଗଲେ ତା'ମାନେ ମୃତ୍ୟୁବରଣ କଲେ ଏବଂ ଖୁବ୍ କମ୍ ବୟସରେ। ପ୍ରାୟଶଃ ଈଶ୍ୱରସ୍ୟ ପୁତ୍ରାହା ନ ଖଳୁ ଦୀର୍ଘଜୀବିନ, ତୁମମାନେ ଜାଣିଥିବ ପିଲାମାନେ ସ୍ୱାମୀ ବିବେକାନନ୍ଦ ବହୁତ ବର୍ଷ ବଞ୍ଚିନଥିଲେ, ଖୁବ୍ ସ୍ୱଳ୍ପ କାଳ ତାଙ୍କର ଜୀବନାବଧି ଥିଲା। ସେଇ କଥା କୁହାଯାଉଛି ପ୍ରାୟଶଃ ଈଶ୍ୱରସ୍ୟ ପୁତ୍ରାହା, ଯେଉଁମାନେ ଈଶ୍ୱରଙ୍କର ଅବତାର ଗ୍ରହଣ କରି ଜନ୍ମଗ୍ରହଣ କରିଥାନ୍ତି ପ୍ରାୟ ସେମାନେ ନ ଖଳୁ ଦୀର୍ଘଜୀବିନ, ସେମାନେ ବେଶୀ ଦିନ ଦୀର୍ଘଜୀବିନ, ଦୀର୍ଘଜୀବୀ ମାନେ ଯେଉଁମାନେ ବେଶୀ ଦିନ ବଞ୍ଚନ୍ତି, ନ ଦୀର୍ଘଜୀବିନ ମାନେ ବେଶୀ ଦିନ ବଞ୍ଚି ନଥାନ୍ତି। ପ୍ରାୟଶଃ ଈଶ୍ୱରସ୍ୟ ପୁତ୍ରାହା ନ ଖଳୁ ଦୀର୍ଘଜୀବିନ ତେ ସୁତରାମ ସ୍ୱଳ୍ପ ଜୀବନେନ ସଂସାରସ୍ୟ ପ୍ରଭୁତମ ଉପକାରମ କୁର୍ବନ୍ତି। ଜଣେ କେତେ ବର୍ଷ ବଞ୍ଚିଲା ସେଇଟା ବଡ଼ କଥା ନୁହଁ, ସେ ତା ଜୀବନ କାଳରେ କ'ଣ ସବୁ ଭଲ କାମ କଲା ତାଦ୍ୱାରା ହିଁ ସିଏ ଅମର ହୋଇଯାଏ। ଜଣେ 90 ବର୍ଷ 100 ବର୍ଷ ବଞ୍ଚିଲେ ବି ମଧ୍ୟ ତାକୁ କେହି ମନେ ରଖନ୍ତି ନାହିଁ, ଯଦି ତା'ର ସଂସାର ପ୍ରତି ସେମିତି କିଛି ଉପକାର ନଥାଏ। କିନ୍ତୁ ଆମେ ବାଜି ରାଉତଙ୍କ କଥା ଜାଣିଛେ, 12 ବର୍ଷରେ ସିଏ ଇଂରେଜମାନଙ୍କ ଗୁଳିରେ ଦେହତ୍ୟାଗ କରିଥିଲେ, କିନ୍ତୁ ଏବେ ମଧ୍ୟ ସିଏ ଅମର ହୋଇକି ରହିଛନ୍ତି। ଧର୍ମା କଥା ଜାଣିଛେ, ଅଳ୍ପ ବୟସରେ ମଧ୍ୟ ସିଏ ଆଜି ଅମର ହୋଇ ରହିଛନ୍ତି। ସେଇ କଥା, ତେଣୁ ତେ ସୁତରାମ ସ୍ୱଳ୍ପ ଜୀବନେନ, ସେଇ ଅଳ୍ପ ସମୟ ଜୀବନରେ ସଂସାରସ୍ୟ ପ୍ରଭୁତମ ଉପକାରମ କୁର୍ବନ୍ତି। ପ୍ରଭୁତ ଅର୍ଥ ବହୁତ ପ୍ରଚୁର, ସେଇ ସମୟରେ ପ୍ରଭୁତମ ଉପକାରମ କୁର୍ବନ୍ତି, ବହୁତ ଉପକାର କରନ୍ତି। ଜୀବନ କାଳ ଅଳ୍ପ ହେଲେ ମଧ୍ୟ ବହୁତ ଉପକାର କରନ୍ତି, ସେଇ କର୍ମ ମାଧ୍ୟମରେ ସେମାନେ ଚିରଦିନ ଅମର ହୋଇ ରହିଯାଆନ୍ତି। ଯୋଗ ଜନ୍ମା କାଳଜୟୀ ମହାପୁରୁଷ, ତାହେଲେ ଯୋଗ ଜନ୍ମା ଠିକ୍ ଉଚିତ ସମୟରେ ଜନ୍ମ ହୋଇଥିବା କାଳଜୟୀ ସମୟକୁ ଯିଏ
जयलाभ करचंदी से ही योगजन्मा काल जय सह महापुरुष विवेकानंद अद्यापि विश्वम आज अद्यापि आपको आम संधि विच्छेद कर परिबा अद्यापि हम कहते अद्य युक्त अपि ये अमिशिला होगा कौन अद्यापि अद्यापि मान एबे मध्य विश्वम ज्ञानालोके उद्भासयति ज्ञान रूपक आलोक ज्ञानालोक उद्भासयति उद्भासित कर जो ज्ञान रूपक आलोक से आलोक समग्र विश्व को से उद्भासित तस्य स्वप्नस्य अमरवाण्या तले से जो बाणी से प्रदान करचंदि से हला अमरवाणी से सिना नाहंती विवेकानंद किंतु तांकर बाणी तांकर उद्बोधन एबे मध्य रहिछि तरु से जो कहितले तांकर जहा स्वप्न थिला जे नर नारायण सेवा आ विश्वरु दुख दूर करिबा कष्ट दूर करिबा से सब तांकर अमरवाणी तस्य स्वप्नस्य अमरवाण्या ତାଙ୍କ ସ୍ୱପ୍ନର ଅମର ବାଣୀର ଚ ସଫଳ ପ୍ରୟୋଗ ତାକୁ ଯଦି ଆମେ ଠିକ୍ ଭାବରେ ପ୍ରୟୋଗ କରିବା ତମ୍ ପ୍ରତି ଯଥାର୍ଥ ସମ୍ମାନ ସେଇଟା ହେବ ତାଙ୍କ ପ୍ରତି ଉପଯୁକ୍ତ ସମ୍ମାନ ଭବିଷ୍ୟତ ସମ୍ମାନ ହେବ ତାହେଲେ ଯାହା ବିବେକାନନ୍ଦ କହିଛନ୍ତି ଆମେ ତାକୁ ଯଦି ଠିକ୍ ଭାବରେ ପ୍ରୟୋଗ କରିବା ତାଙ୍କ ଉପଦେଶକୁ ତାହେଲେ ସେଇଟା ହେବ ବିବେକାନନ୍ଦଙ୍କ ପ୍ରତି ତାଙ୍କର ସମ୍ମାନ ହେବ ତେଣୁ ପିଲାମାନେ ଦେଖ କେତେଟା ବ୍ୟାକରଣ ଆମେ ଦେଖିବା ଗୋଟେ ଶବ୍ଦ ଅଛି ଗତବାନ ତାର ଆମେ ପ୍ରକୃତି ପ୍ରତ୍ୟୟ କରିବା ତାହେଲେ ଗମ୍ ଧାତୁରେ ଏଇଟା ହେଉଛି ତବତ ହେଉଛି ପ୍ରତ୍ୟୟ ହେଲେ କ'ଣ ହେବ ଶବ୍ଦଟା ହେବ ଗତ ହେଲା ନା ତାହେଲେ ଆଉ ଗୋଟେ ଉପକାରମ ଆର ପ୍ରକୃତିଗତ ଉପସର୍ଗ ଯୁକ୍ତ କ୍ରୁଧାତୁରେ ଘୟ ହେଲା ପ୍ରତ୍ୟୟ ହେବ ଉପକାରମ ଯୋଗ ଜନ୍ମା କାଳ ଜୈସ ମହାପୁରୁଷ ଅଦ୍ୟାପି ବିଶ୍ୱମ ତସ୍ୟ ସ୍ୱପ୍ନସ୍ୟ ଅମରବାଣ୍ୟା ଚ ସଫଳ ପ୍ରୟୋଗ ତମ୍ ପ୍ରତି ଏଠି ପିଲାମାନେ ଦେଖ ପ୍ରତି ଗୋଟେ ଅବ୍ୟୟପଦ ଅଛି ଆମେ ଜାଣିଛେ ପ୍ରତି ଯଦି ଅବ୍ୟୟପଦ ଥିବ ତା ପାଇଁ ଦ୍ୱିତୀୟ ବିଭକ୍ତି ହେବ ତେଣୁ ତମ୍ ପ୍ରତି ଏଠି ଯେଉଁ ତମ୍ ଆର ସକାରଣ ବିଭକ୍ତି ଲେଖିବ ପ୍ରତି ଯୋଗେ ଦ୍ୱିତୀୟା ଆଉ ପ୍ରତି ଲଗେଇ ମଧ୍ୟ ବାକ୍ୟ ଗଠନ ପଢ଼ିପାରେ ଯେମିତି ଛାତ୍ର ବିଦ୍ୟାଳୟ ପ୍ରତି ଗଚ୍ଛତି ଲେଖିନିଅ ଛାତ୍ର ବିଦ୍ୟାଳୟ ପ୍ରତି ଗଚ୍ଛତି ଯେଉଁ ବିଦ୍ୟାଳୟ ପ୍ରତିଯୋଗେ ଦ୍ୱିତୀୟ ପ୍ରତିଟା ଗୋଟେ ଅବ୍ୟୟପଦ ତେଣୁ ତମ୍ ପ୍ରତି ଯଥାର୍ଥ ସମ୍ମାନ ହେବ ଭବିଷ୍ୟତି ତେଣୁ ଏଇଟା ହିଁ ତାଙ୍କ ପ୍ରତି ଉପଯୁକ୍ତ ସମ୍ମାନ ହେବ ପିଲାମାନେ ତାହେଲେ ଏଇ ପାରାଟା ପଢ଼ିବ ଏଠି ଯେଉଁ ଅଭ୍ୟାସ ଦେଇଛି ପିଲାମାନେ ଏ ଯେଉଁ ନିଜ ଭାଷା ପ୍ରାୟ ସହ ବାକ୍ୟ ତ୍ରୟଣ ଉତ୍ତରମ୍ ଲିଖତ ଏଇଟା ଯେଉଁ ଏକ ନମ୍ବର ଏଇଟା ଦୁଇଟା କି ତିନିଟା ଚାରିଟା ବାକ୍ୟରେ ଆର ଉତ୍ତର ଲେଖିବ ସଂକ୍ଷିପ୍ତ ଉତ୍ତର ମଧ୍ୟ କରିବ ଆଉ ଅଭ୍ୟାସରେ ଯେଉଁ ବ୍ୟାକରଣ ଗୁଡ଼ାକ ଅଛି ମଧ୍ୟ ସେଗୁଡ଼ା ସବୁ ଖାତାରେ ଅନୁଶୀଳନ ତୁମର ଖାତାରେ କରିଥିବ ପରେ ବିଦ୍ୟାଳୟରେ ଗୁରୁମା କିମ୍ବା ଗୁରୁଜୀମାନଙ୍କୁ ଦେଖେଇବ ହେଲେ ନା ପିଲାମାନେ ତେଣୁ ଆମର ବିବେକାନନ୍ଦ ବିଷୟଟି ସରିଲା ବହୁତ ବହୁତ ଧନ୍ୟବାଦ ପୁଣି ଦେଖା ହେବ